ବରିଷ୍ଠ ଲେଖକ ସ୍ୱର୍ଗତ ଗଣେଶ୍ୱର ମିଶ୍ରଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ସତୀର୍ଥ ପରିବାର ତରଫରୁ ଆୟୋଜିତ ସ୍ୱର୍ଗତ ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ବିଶେଷକରି ସ୍ୱର୍ଗତ ଗଣେଶ୍ୱର ମିଶ୍ର ପୁରୀରେ ଜନ୍ମଲାଭ କରିଥିବାରୁ ପୁରୀ ନଅର ଗଳିର ବିଭିନ୍ନ ଚରିତ୍ରକୁ ନେଇ ନାଟକ ସକାଳର ମୁହଁ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠିତ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବରିଷ୍ଠ ଅନୁବାଦ ଓ ସାହିତ୍ୟିକ ପ୍ରଫେସର ଯତୀନ୍ଦ୍ର କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଗଣେଶ୍ୱର ମିଶ୍ରଙ୍କ ରଚିତ ସକାଳର ମୁହଁ ଉପନ୍ୟାସକୁ ନାଟକ ମାଧ୍ୟମରେ କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ। ପୁରୀ ନହର ଗଳିରେ ଚକ୍ଷୁହୀନ ପିଲାର କାହାଣୀକୁ ନେଇ ମଞ୍ଚସ୍ଥ କଳାକାର ମୁହଁ ନାଟକକୁ ଉପସ୍ଥିତ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ହିନ୍ଦୀରେ ଅନୁବାଦ ଏକ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ମିଶ୍ରଙ୍କ ସୁପୁତ୍ର ତଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ଉଦ୍ୟମରେ ତାଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ତେବେ ସ୍ୱର୍ଗତ ଗଣେଶ୍ୱର ମିଶ୍ର ପୁରୀର ତଥା ଓଡ଼ିଶାର ଜଣେ ସୁନାମଧନ୍ୟ ଲେଖକ ଭାବେ ପ୍ରଖ୍ୟାତି ଲାଭ କରିଥିବା ବେଳେ ସରକାରୀ ସ୍ତରରେ ତାଙ୍କ ଶ୍ରାଦ୍ଧ ବାର୍ଷିକୀକୁ ଆୟୋଜନ କରିବାକୁ ଅନୁରୋଧ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ପ୍ରାୟ ଦେଢ଼ ଘଣ୍ଟାର ନାଟକ ସକାଳର ମୁହଁକୁ ଉପସ୍ଥିତ ଦର୍ଶକମାନେ ମଞ୍ଚ ଉପରେ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଜି ମୋ ପିତା ଗଣେଶ୍ୱର ମିଶ୍ରଙ୍କର ନବମ ଶ୍ରାଦ୍ଧ ବାର୍ଷିକୀ ଆମେ ପ୍ରାୟ ସବୁ ବର୍ଷ ଭୁବନେଶ୍ୱରରେ ଆୟୋଜନ କରୁ ଗୋଟେ ସ୍ମୃତି ସଭା। ଏଥର ଆମେ ନିଷ୍ପତ୍ତି କରିଥିଲୁ କି ପୁରୀରେ କରିବା ପାଇଁ, କାରଣ ପୁରୀ ସହିତ ବାପା ଖାଲି ତାଙ୍କର ଏଇଟା ଜନ୍ମ ମାଟି ନୁହେଁ, ପୁରୀରେ ସେ ବଢ଼ିଥିଲେ ଆଉ ପୁରୀକୁ ବହୁତ ଭଲ ପାଉଥିଲେ ଆଉ ସେ ଯେତେ ଲେଖା ଲେଖିଛନ୍ତି ପ୍ରାୟ ସବୁ ପୁରୀ ଉପରେ ପର୍ଯ୍ୟବେସିତ। ସେଥିପାଇଁ ତାଙ୍କର ସକାଳର ମୁହଁ ଯେଉଁ ଉପନ୍ୟାସର ନାଟ୍ୟ ରୂପାନ୍ତର କରିଛନ୍ତି ଶ୍ରୀ ଦୟାନିଧି ତ୍ରିପାଠୀ, ଆମେ ସେଇଟା ପ୍ରଥମ ଥର ପାଇଁ ଯେହେତୁ ସେଇଟା ମଞ୍ଚାୟନ ହେବ ଆମେ ନିଷ୍ପତ୍ତି ନେଲୁ ଏଇଟା ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହିଁ ମଞ୍ଚାୟନ ହେବାଟା ଉଚିତ ହେବ, କାରଣ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ଯେଉଁ ଐତିହ୍ୟ, ଯେଉଁ ତା'ର ଓଡ଼ିଶାକୁ ଯେଉଁ ଅବଦାନ ଅଛି, ସେଥିପାଇଁ ତାକୁ ଆମେ ଗୋଟେ ଟ୍ରିବ୍ୟୁଟ୍ ଜଣେଇକି ଆମେ ଆଜି ସେଇ ଫଙ୍କସନ୍ଟାକୁ ଏଠି ସତୀର୍ଥ ଆନୁକୂଲ୍ୟରେ ଏଇଟା ଆୟୋଜନ ହେଉଛି। ସତୀର୍ଥ ଅନୁଷ୍ଠାନଟା ମୋ ପିତା ହିଁ ଆରମ୍ଭ କରିଥିଲେ, ସେଥିପାଇଁ ସବୁ ବର୍ଷ ଆମେ ତାଙ୍କର ଯାହା ବି ସ୍ମୃତିରେ ଯାହା ସଭା ସମିତି କରୁଛୁ ଆଉ ତାଙ୍କର ଯେତେକ ପ୍ରକାଶିତ ଓ ଅପ୍ରକାଶିତ ଯେତେକ ଲେଖା ଥିଲା, ଯେତେ ତାଙ୍କ ଲେଖାର ଯେଉଁ ଅନୁବାଦ ହୋଇଥିଲା ସେଗୁଡ଼ାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ପ୍ରକାଶନ କରୁଛୁ। ଆଜି ବି ତାଙ୍କର କ୍ଷୁଦ୍ର ଗଳ୍ପର ହିନ୍ଦୀ ଅନୁବାଦ ହୋଇଥିବା ଗୋଟେ ସଂକଳନ ଆଜି ଉନ୍ମୋଚିତ ହୋଇଛି। ଗଣେଶ୍ୱର ମିଶ୍ର ସାର୍ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଏବଂ ବିଶେଷ କରି ପୁରୀ ସହରର ପଥୁରିଆ ସାହିରୁ ସାର୍ଙ୍କର ଜୀବନ ଆରମ୍ଭ, ଏବଂ ଆମେ ସେ ହେଉଛନ୍ତି ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀର, ଏବଂ ଓଡ଼ିଶାର ସାହିତ୍ୟ କ୍ଷେତ୍ରରେ ସେ ସାରା ଓଡ଼ିଶା ଏବଂ ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ବହୁତ ତାଙ୍କ ଯଶ ରହିଛି। ତ ଆଜି ଏଇ ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ ଯେ ଆମେ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରିଲୁ। କିନ୍ତୁ ମୁଁ ଭାବୁଛି ଯେ ଆମର ଓଡ଼ିଶାର ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କଳା କ୍ଷେତ୍ରରେ ଯଶଶ୍ରୀ ଲାଭ କରିଛନ୍ତି, ଯେମିତି ଗଣେଶ୍ୱର ସାର୍ଙ୍କର ଯଶଶ୍ରୀର ସୀମା ନାହିଁ, ତ ତାଙ୍କ ପାଇଁ ଯଦି ସରକାରୀ ସ୍ତରରେ ବି ଏଇ ଶ୍ରାଦ୍ଧବାର୍ଷିକକୁ ପାଳନ କରାଯାଇପାରନ୍ତା ବହୁତ ଭଲ ହୁଅନ୍ତା। କାହିଁକିନା ଦେଖନ୍ତୁ ପୁରୀ ସହର ପ୍ରତ୍ୟେକ ଗଳିକନ୍ଦିରେ ସମସ୍ତେ ଜାଣନ୍ତି ଗଣେଶ୍ୱର ଭାଇନାଙ୍କୁ, ଖାଲି ପୁରୀ ସହର ନୁହଁ ସାରା ଓଡ଼ିଶାରେ। ତେଣୁକରି ଯଦି ଏଇ ଟାଇପ୍ର ସୁଯୋଗ୍ୟ ସନ୍ତାନ ଯେଉଁମାନେ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କର ଯଦି ଆମେ ଶ୍ରାଦ୍ଧବାର୍ଷିକ ସରକାରୀ ଭାବରେ ବି କରିପାରନ୍ତେ ବହୁତ ଭଲ ହୁଅନ୍ତା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC ଓଡ଼ିଆ।